ଦର୍ଶକ ବନ୍ଧୁ, ଆଜି ଅଛି ବାଟ ଓଷା। ଓଡ଼ିଶାର ଅଗଣିତ ମା ମାନେ ନିଜ ନିଜର ସନ୍ତାନ ସନ୍ତତି ମାନଙ୍କର ମଙ୍ଗଳ କାମନା କରି ଯମକୁ ପୂଜା କରିବେ। ବିଳମ୍ବିତ ରାତ୍ରିରେ ପିଠା, ବିଭିନ୍ନ ପ୍ରକାର ଫଳମୂଳ, ଭୋଗ, ମୂଳା, ଆଖୁ, ଫୁଲ ଇତ୍ୟାଦି ଦେଇକିରି ଗାଁର ଯେକୌଣସି ଜାଗାରେ ଛକ ସବୁ ଅଛି, ତିନି ଛକି ଜାଗା, ସେଇ ଜାଗାରେ ଏକତ୍ରିତ ହେଇକିରି ପୂଜା କରିବେ। ଏବଂ ଏଇ ବାଟ ଓଷା ପୂଜାର ଯେଉଁ ଆରମ୍ଭ କେମିତି ହେଇଛି ସେଇ ସମ୍ପର୍କରେ ମୋର ଆଜିର ଏଇ ଭିଡ଼ିଓଟି। ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ପୂଜା ପରମ୍ପରା ସବୁ ଯେଉଁଭଳି ଭାବରେ ତିଆରି ହେଇଛି ତା ପଛରେ କିଛି ନା କିଛି ଗୋଟେ କାରଣ ରହିଛି, ବା କିଛି ନା କିଛି ଗୋଟେ ଷ୍ଟୋରି ବା କଥା ରହିଛି। ତେଣୁ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ବାଟ ଓଷା କରିବା ପଛରେ କ'ଣ ରହିଛି, ତାର ଯେଉଁ ତାର ନିର୍ଦ୍ଦିଷ୍ଟ ଷ୍ଟୋରି। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ତଳେ ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣ ତାଙ୍କର ବାଡ଼ିକୁ ସଫା କରିବା ପାଇଁ, ଅର୍ଥାତ୍ ତାଙ୍କର ଯେଉଁ ହତା ବାରି ଜାଗା, ତାଙ୍କର ଗୋଟେ ବିରାଟ ବଡ଼ ଜାଗା ଗୋଟେ ଥିଲା। ସେ ଜାଗାରେ ବିଭିନ୍ନ ପ୍ରକାର ଅନାବନା ଗଛ ଲତା ଗୁଳ୍ମ ଆଦି ମାଡ଼ି ଯାଇଥିଲା, ତାକୁ ସଫା କରିବା ପାଇଁ ସେ ଚିନ୍ତା କଲେ ଏବଂ ଦୁଇ ଜଣ ମୁଲିଆଙ୍କୁ ନିଯୁକ୍ତ କଲେ। ଆମର ବ୍ରାହ୍ମଣ ଜଣକ ଚିନ୍ତା କରିଥିଲେ ଯେ ଦିନେ ଦୁଇ ଦିନ ଭିତରେ ମୋ ବାଡ଼ିଟା ସଫା ହେଇଯିବ, କିନ୍ତୁ ମୁଲିଆ ଦୁଇ ଜଣ ଯାଇକିରି ଗୋଟାଏ ଦିନ ଭିତରେ ଦୁଇ ଜଣ ବହୁ ପରିଶ୍ରମ କରିକିରି ଅତି କମ୍ ଜାଗାକୁ ସେ ସଫା କରିଛନ୍ତି। ଏହାର କାରଣ ନୁହେଁ ଯେ ସେମାନେ କାମରେ ଠକିଥିଲେ, ବରଂ ଏହାର କାରଣ ହେଲା ଏଇଆ ଯେ ବିଶେଷ ପ୍ରକାରର ଯେଉଁ ଗୁଳ୍ମ ଗୋଟେ ସେ ବାଡ଼ିରେ ବହୁ ମାତ୍ରାରେ ବଢ଼ିଥିଲା, ତାକୁ ଉପାଡ଼ିବାଟା ଏତେ ସହଜ ନଥିଲା। ତେଣୁ ବହୁ କଷ୍ଟ କରିଛନ୍ତି ସେମାନେ, ତାକୁ ଟାଣି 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 ହାତରୁ ଛାଲ ଉଠିଯାଇଛି, କିନ୍ତୁ ଏତେ ମଜବୁତ ହେଇକିରି ସେ ଗଛର ମୂଳ ସବୁ ମାଟି ସହିତ ଜାବୁଡ଼ି ରଖିଛି, ସେ ଉପୁଡ଼ିବା ଟିକେ ସହଜ ନଥିଲା। ବହୁତ ପରିଶ୍ରମ କରିଛନ୍ତି, ବହୁତ ସମୟ ଭିତରେ ଆଶା ଠାରୁ କମ୍ ପରିମାଣରେ ଜାଗା ସଫା ହେଇଛି, ଯାହାକୁ ଦେଖିକିରି ବ୍ରାହ୍ମଣ ଜଣକ ବଡ଼ ଦୁଃଖ କଲେ ଏବଂ ହିସାବ କରି ଦେଖିଲେ ଯେ ଆଜି ଏତିକି ଯେଉଁ କାମ ହେଇଛି ଏଇଭଳି ଭାବରେ ଯଦି କାମ ହୁଏ ତାହେଲେ ମୋର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯିବ ଏଇ ହତାବାଡ଼ିଟିକୁ ସଫା କରିବା ପାଇଁ। ତେଣୁ କ'ଣ କରିବା, କ'ଣ କଲେ ଇଏ ବାଡ଼ିଟା କମ୍ ଖର୍ଚ୍ଚରେ ଶୀଘ୍ର ସଫା ହେଇଯିବ। ସେ ନିଜେ ମଧ୍ୟ ପରଖିବା ପାଇଁ ମୁଲିଆଙ୍କର କଥାଟା ସତ କେମିତି, ସେ ନିଜେ ମଧ୍ୟ ସେ ଯେଉଁ ବିଶେଷ ପ୍ରକାରର ଯେଉଁ ଗୁଳ୍ମ ବହୁ ସଂଖ୍ୟାରେ ବ୍ୟାପିଥିଲା ତାକୁ ଉପାଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ସିଏ ମଧ୍ୟ ଠକି ପଡ଼ିଛନ୍ତି ଆଉ ସେ ବୁଝିପାରିଛନ୍ତି ଯେ ଏଇ ଗଛ କେତେ କଠିନ ଭାବରେ ମାଟିରେ ମିଶିକିରି ମାନେ ଜଡ଼ି ହେଇ ରହିଛି। ତେଣୁ ଯେତେବେଳେ ଗଛ ନ ଉପୁଡ଼ୁଛି, ନନାଙ୍କ ମନ ଭିତରୁ ତାଙ୍କ ମୁହଁରୁ ବାହାରି ଆସୁଛି ମାନେ ଏଇଭଳି ସ୍ୱତଃପ୍ରବୃତ ଭାବରେ ଯେ ଏ ଗଛର ମୂଳ ପୁରା ବଜ୍ର ଭଳିଆ ହୋଇଛି, ଏ ମୂଳ ପୁରା ବଜ୍ର ମୂଳ, ଏ ଗଛର ମୂଳଟା ପୁରା ବଜ୍ର ମୂଳ, ବଜ୍ର ଭଳିଆ ମଜବୁତ ହେଇ ବୋଇଛି। ଆପଣମାନେ କଥାଟିକୁ ସେଇଠୁ ଠିକ ଭାବରେ ଭିତରକୁ ନେଉଥିବେ। ତେଣୁ ଯାହା ହଉ, ସେ ଗୁଳ୍ମଟିର ନାଁ ଏଇଭଳି ଭାବରେ ସେ ରଖିଲେ ଯେ ବଜ୍ର ମୂଳ, ଯାହାର ମୂଳଟା ମାଟି ସାଙ୍ଗରେ ପୁରା ବଜ୍ର ଭଳିଆ ବସିକିରି ଟାଣ ହେଇକି ବସିକି ରହିଛି। ଆପଣ ଚିନ୍ତା କଲେ କ'ଣ କଟା ଉପାୟ କରିବା ଯେଉଁଥିରେ କି ବାଡ଼ିଟା ଶୀଘ୍ର ସଫା ହେଇଯିବ। ସେଦିନ ରାତିରେ ସେ ଶୋଇଲେ, ମନେ ମନେ ବହୁତ ଚିନ୍ତା କରୁଛେ, ଫନ୍ଦି ଫିକର କରୁଛେ, କ'ଣ କଲେ ଏ କାମଟି ସହଜରେ ବିନା ପଇସାରେ ଅଚିରେ ସଫା ହେଇଯିବ, ଏ କାମଟା ମୋର ପୂରଣ ହେଇଯିବ। ଯାହା ହଉ, ନନାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ତା ପରଦିନ ନନା ବସିଛନ୍ତି ଦାଣ୍ଡପିଣ୍ଡାରେ, ସେଇ ବାଟ ଦେଇ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଜଣେ ସ୍ତ୍ରୀ ଲୋକ ସେଇ ବାଟ ଦେଇ ଯାଉଥିଲା, ସ୍ତ୍ରୀ ଲୋକର ତିନିଟା ପୁଅରୁ ଦୁଇଟି ପୁଅ ଦୁର୍ଭାଗ୍ୟକୁ ତାଙ୍କର ଅକାଳ ବିୟୋଗ ଘଟିଛି, ସେମାନେ ଚାଲିଯାଇଛନ୍ତି, ମରିଯାଇଛନ୍ତି। ଆଉ ଗୋଟିଏ ପୁଅ ଅଛି, ବୁଢ଼ୀର ସେ ପୁଅ ପ୍ରତି ଭାରି ଆଶା, ସେ ପୁଅ ପ୍ରତି ବୁଢ଼ୀର ହଜାରେ ପ୍ରକାରର ପୂଜା ପାଠ ଦିଅ ଦେବତା ଓଷା ବ୍ରତ ସେ କରିଛି ଯେ ଯମ କେମିତି ମୋର ଏଇ ପୁଅଟାକୁ ନ ନେଉ, ବା ମୋ ପୁଅର କୌଣସି ପ୍ରକାର କ୍ଷତି ବା ଅକାଳ ମୃତ୍ୟୁ ନ ହେବ। ଯାହା ହଉ, ମାଆର ମନ ତାକୁ ବିଭିନ୍ନ ପ୍ରକାର ବାଟ ଯିଏ ଦେଖେଇଛି ସେ ସେଭଳି ବାଟ ସବୁ ଧରିଛି କରିଛି। ଏଇ ଭିତରେ ସେଇ ମା ଜଣକ ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ନନା ସେଇଠି କହିଲେ, ଆଲୋ ମା ଟିକେ ଶୁଣିଲୁ ଗୋଟେ ଭଲ କଥା ତତେ କହିବି। ନା କ'ଣ? ନା କ'ଣ କହିବି, କାଲି ରାତି ଠିକ ପାହାନ୍ତା ପରେ ବେଳକୁ ମୁଁ ଗୋଟେ ସ୍ୱପ୍ନ ଦେଖିଛି, କାହାକୁ ଗୋଟେ କହିବି ବୋଲି ଭାବୁଛି, ଯୋଗକୁ ତୁ ମୋ ହାବୁଡ଼ରେ ପଇଲୁ। ଆଉ କ'ଣ କହିବି ମା, ତତେ ମିଛ ମୋତେ ସତ, ଏମିତି ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି, ଯମରାଜା ସାକ୍ଷାତ ଆସି ପୃଥିବୀ ଉପରେ ଓହ୍ଲେଇ ପଇଲେ, ମଇଁଷି ପିଠିରେ ବସିକିରି ଓହ୍ଲେଇ ପଇଲେ, ପକେଇଛନ୍ତି
କାନ୍ଧରେ ତାଙ୍କର ସେ ଯୋଉ ଅସ୍ତ୍ର ହାତରେ ଧରିଛନ୍ତି ଚମଡ଼ା ଦୌଡ଼ି ଆଉ ମୁଁ ସାଷ୍ଟାଙ୍ଗେ ପଣିପାତ ହିଁ ପଡ଼ି ମୁଁ କହିଲି ହେ ଯମରାଜ କୁଆଡ଼େ ଆସିଛନ୍ତି ହଠାତ୍ କ'ଣ ଏ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ନା ମୁଁ ଆସିଛି ପ୍ରାଣୀମାନଙ୍କର ଜୀବକୁ ହରଣ କରିବା ପାଇଁ ମୁଁ ପ୍ରାଣୀମାନଙ୍କର ଜୀବକୁ ହରଣ କରିବା ପାଇଁ ଆସିଛି ମୋର ତ କାମ ହେଲା ସେଇଆ ମୁଁ ଯମରାଜ ସମସ୍ତଙ୍କୁ ମୃତ୍ୟୁ ଦେବି ଆଉ ମୁଁ କହିଲି ହେ ଯମରାଜ ଯେଉଁ ମା ବାପା ମାନେ ପିଲା ଜନ୍ମ କରିଛନ୍ତି ସନ୍ତାନ ସନ୍ତତି ଜନ୍ମ କରିଛନ୍ତି ତାଙ୍କର କେତେ ଆଶା ବା ଭରସା ଭଲ ପାଇବା ଅନୁ ସବୁ ରହିଛି ପିଲାଙ୍କ ପ୍ରତି ପିଲାଙ୍କୁ ଯଦି ଆପଣ ଅଳ୍ପ ବୟସରୁ ନେଇଯିବେ ହେ ମା ବାପାଙ୍କ ହୃଦୟ କ'ଣ ନ ହେବ କହିଲ ସେ କ'ଣ ନ ହେବେ ଆପଣ ଟିକେ ଦୟା କରନ୍ତୁ କୃପା କରୁଣା ଟିକେ ବର୍ଷାନ୍ତୁ ଜମ ମୋତେ କ'ଣ କହିଲେ ଜାଣିଛୁ ମା ନା କ'ଣ ନା ଯଦି ନନା ତମେ କହୁଛ ତାହେଲେ ତମ କଥା ରଖିଲି ଯୋଉ ସ୍ତ୍ରୀ ଲୋକମାନେ ମୋତେ ଏଇ ଦିନରେ ଏଇ ସମୟରେ ଏଇଭଳି ଭାବରେ ପୂଜା କରିବେ ତାହେଲେ ମୁଁ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ମୃତ୍ୟୁଦଣ୍ଡ ଦେବି ନାହିଁ ବା ଅପମୃତ୍ୟୁ ଦେବି ନାହିଁ ମୃତ୍ୟୁ ତ ଦେବି ଅପମୃତ୍ୟୁ ଅସମୟରେ ସେମାନଙ୍କୁ ମୁଁ ମାରିବି ନାହିଁ ଆଉ ହଁ ମନେ ରଖ ପୂଜା କରିବେ ଯେ ଏଇ ବିଶେଷ ପ୍ରକାରର ଯୋଉ ଗୁଳ୍ମ ରହିଛି ପୃଥିବୀ ପୃଷ୍ଠରେ ଏଇ ଯୋଉ ଗଛର ଡାଳକୁ ବା ଏଇ ଗଛରୁ ଗୋଟିଏ ମୋତେ ପୂଜା କଲାବେଳେ ପୂଜା ଆସ୍ଥାନରେ ରଖିକିରି ପୂଜିଲେ ମୁଁ ଯାଇ ସନ୍ତୁଷ୍ଟ ହେବି ଆଉ ଏଇ କଥା କହିକିରି ଯମ ଦେବତା ମଇଁଷି ପିଠିରେ ଚଢ଼ିକିରି ପଳେଇ ଗଲେ ବୁଢ଼ୀ ସବୁ ଶୁଣୁଥିଲା ବୁଢ଼ୀ ଜିଭ କାମୁଡ଼ି ପକେଇକି କହିଲା ହେ ନନା ହେ ଗୋସେଇ ହେ ମହାପୁରୁ ଆଉ କ'ଣ ସେ ଗଛର ଡାଳଟା ମୋତେ କୁହ ମୁଁ ସେ ଓଷା କରିବି ମୋର ଯୋଡ଼ା ଯୋଡ଼ା ପୁଅଙ୍କୁ ଯମ ନେଇଯାଇଛି ମୋ ଏଇ ପୁଅଟା ମୋ ଆଖି ଆଗରେ ସେମିତି ଥାଉ ଆଉ ସିଏ ପୂଜା ତ ମୋତେ କହିଲ ଏମିତି ଏମିତି ମୋତେ ଟିକେ ତା ବିଧି ଟିକେ ବତେଇଦବ ଆଉ ସେ ଯୋଉ ଗଛ କଥା କହୁଥିଲ କି ଗୋଟା ବିଶେଷ ପ୍ରକାରର ଗଛ ଗୁଳ୍ମ ସେଇ ଗଛଟା କ'ଣ କେମିତିଆ ମୁଁ କେମିତି ଚିହ୍ନିବି ଗୋସେଇ ହାତ ଉଠେଇ ଦେଖେଇଦେଲେ ତାଙ୍କ ହତାବାଡ଼ିରେ ସେଇ ଯୋଉ ଗଛ ଯାହାର ମୂଳ ବଜ୍ର ଭଳିଆ ମାଟିରେ ଟାଣ ହେଇକି ବସିଥିଲା ଉପାଡ଼ି ଉପାଡ଼ି ମୂଲିଆ ମାନେ ଉପାରି ପାରୁନଥିଲେ ନନା ମଧ୍ୟ ତାକୁ ଉପଲବ୍ଧି କରିଛନ୍ତି ତେଣୁ କହିଲେ ନନା କହିଲେ ଯେ ଏଇ ଯୋଉ ଗଛ ଦେଖୁନୁ ମା ଏଇ ଯୋଉ ଗଛ ୟାରି ନାଁ ହେଲା ବଜ୍ରମୂଳି ଗଛ ଏଇ ଗଛକୁ ନେଇକିରି ପୂଜା କଲେ ଯମ ଦେବତା ସନ୍ତୁଷ୍ଟ ହୋଇ ତୋ ପିଲାଙ୍କୁ ଅପମୃତ୍ୟୁରେ ପକେଇବ ନାହିଁ ଆଉ ହଁ ମା ମନେ ରଖେ ତୋରି ପିଲା କ'ଣ ପିଲା ଆଉ ଦୁନିଆର କାହା ପିଲା ପିଲା ନୁହଁ ନା ମୋ ପିଲାଟି ମୋ ପାଇଁ ଯେମିତି ଦୁନିଆର ସବୁ ମା ମାନଙ୍କ ପାଇଁ ତାଙ୍କ ପିଲା ସେମିତି ନା ଗାଁ ସାରା ସମସ୍ତଙ୍କୁ କହିଦେବୁ ସମସ୍ତେ ଏଇ ଓଷା କରିବେ ଆଉ ଏଉ ବାରିରୁ ଆସିକିରି ଏଇ ଝଟା ଯାକ ଏଇ ଯୋଉ ଗଛ ଏଇ ଯୋଉ ଗୁଳ୍ମ ଅଛି ଏଇଆକୁ ଉପାରିକିରି ନେଇଯିବେ ବୁଢ଼ୀ ଆଉ କି ସମ୍ଭାଳି ହୁଏ ବୁଢ଼ୀ ସାଙ୍ଗେ ସାଙ୍ଗେ ଯାଇକିରି ନାଗିକି ଟାଣି ଓଟାରେ ହେଇକି ତା ଦୂରୁ ଦିଟା ଉପାରିକିରି ବଳ ଖଟେଇକିରି ନେଇଗଲା ଯାଇକିରି ଗାଁ ସାରା ସବୁ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ କହିଦେଲା ଯେ ଏଆଇଆ କଲେ ଏଆଇଆ ହବ ମା ମନ କିଏ ଥୟ ହୁଏ ଗାଁର ଯେତେ ସ୍ତ୍ରୀ ଲୋକମାନେ ମା ମାନେ ସବୁ ଥିଲେ ଆସିକି ଟାଣି ଓଲଟାରି ସେ ଗଛକୁ ସବୁ ଯଦୁର୍ଦ୍ଧାରା କରି ଇଏ କହିଲା ମୁଁ ନେଇଯିବି ସେ କହିଲା ମୁଁ ନେବି ଏ କହିଲା ହେ ହେ ମୋ ପାଇଁ ନାହିଁ ମୋ ପାଇଁ ନାହିଁ ହେ ସେ କହିଲା ମୋତେ ଖଣ୍ଡ ଦିଅ ଇଏ କହିଲା ମୋତେ ଖଣ୍ଡ ଦିଅ କିଏ ଯଦି ଉପାଡ଼ି ନ ପାରୁଛି ତା ସ୍ୱାମୀକି କହିଲା ଗଲ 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 ମୋ ପାଇଁ ଦୁଇ ଖଣ୍ଡ ଉପରେ ଆଣିବ ଏମିତି କୁଆ କୁଇ ହେଇକିରି ଜଣକ ପରେ ଜଣେ ଜଣକ ପରେ ଜଣେ ପ୍ରତିଯୋଗିତା କଲା ଭଳିଆ ଟାଣି ଉଟାରିକିରି ନନାଙ୍କ ବାରିରୁ ସେଇ ଯୋଉ ଗଛ ଯାହାକୁ ନନା ବଜ୍ରମୂଳି ବୋଲି ନାଁ ଦେଇଛନ୍ତି ଯୋଉ ଗୁଳୁମଟି ମାଟି ସାଙ୍ଗରେ ତାର ଚେର ବଜ୍ର ଭଳିଆ ବସିଥିଲା ଉପାଡ଼ିବାକୁ କଷ୍ଟ ହଉଥିଲା ମୂଲିଆ ମଜୁରିଆ ତାକୁ ଥକି ଯାଉଥିଲେ ଉପାରି ପାରୁନଥିଲେ ଯାହା ହଉ ନନା ଏଭଳି ଚାଲାକି କରିକିରି ଏମିତି କଥା ଗୋଟିଏ ମଞ୍ଜି ବୁଣିଦେଲେ ଲୋକମାନେ ତ ଏକାଥରେ ସେଇ ଦିନ ତ ଆଉ ବେଶୀ ତ ସମୟରେ ଗୋଟାଏ ଦିନରେ ଗାଁଟା ଯାକର ଲୋକ ଆସିକିରି ସେ ବାରିରୁ ସେ ଯୋଉ ପ୍ରକାରର ଗଛକୁ ସେ ଗୁଳ୍ମକୁ ଉପାଡ଼ି ଉପରେ ସବୁ ନେଇଗଲେ ତାଙ୍କର ତ ସେ ଓଷା ପୂଜା ଭଲ ମନ୍ଦ ଯାହା ଯେମିତି କଲେ କଲେ ହଉ ନ ହଉ ଓଷା ପୂଜାରେ କିଛି ହଉ ବା ନ ହଉ ନନାଙ୍କ ବାଡ଼ିଟା କିନ୍ତୁ ଅଳ୍ପ ସମୟ ଭିତରେ ସଫା ହେଇଗଲା ନନା କହିଲେ ଯାହା ହଉ ଗୋଟା ଫିକର ପାଚିଥିଲି ବୋଲି ସିନା ବିନା ପଇସାରେ ମୋ ବାଡ଼ିଟା ହତାଟା ସଫା ହେଇଗଲା ନହେଲେ ଦିଟା ଲୋକ ନାଗିକିରି ଯୋଉ ଏତିକି ଜାଗାକୁ ସଫା କରିଦେଲେ ମୁଁ ଏଡ଼େ ବଡ଼ ହତା ସଫା କରିବା ପାଇଁ କେତେ ଲୋକ ଲାଗିଥାନ୍ତେ କେତେ ଟଙ୍କା ମୋ କମରରୁ ଯାଇଥାନ୍ତା ଯାହା ହଉ ମଣିଷ ବଞ୍ଚିଗଲା ଏମିତି ଗୋଟାଏ ଗୋଟାଏ ଫିକର ଯଦି ମୁଁ ପାଞ୍ଚିବି ତାହେଲେ ଅନେକ ପ୍ରକାର ଖର୍ଚ୍ଚରୁ ମୁକ୍ତି ମିଳିବ ଯାହା ହଉ ସେ କଥା ରହିଛି ଲୋକମାନେ ମା ମାନେ ବିଶ୍ୱାସରେ ହଉ
ଅନ୍ଧବିଶ୍ୱାସ ରେ ହଉ କାହା ପ୍ରବଚନରେ ହଉ ବା କାହାଠୁ ଦେଖି ଶିଖିକିରି ହଉ ସେଇ ପୂଜା ଓଷା ବ୍ରତ କରୁଛନ୍ତି ଆଜି ଯଦି ବା ନନାଙ୍କ ବାରିରୁ ନ ଆଣୁଛନ୍ତି କୋଉଠୁ ନା କୋଉଠୁ ସେଇ ପ୍ରକାରର ଗୁଳ୍ମକୁ ଉପାରିକି ଆଣି ଛିଣ୍ଡେଇ ଆଣିକି ପୂଜାରେ ଲଗାଉଛନ୍ତି ଯାହା ହଉ ନନାକେ କିନ୍ତୁ ପଇସା ଖର୍ଚ୍ଚରୁ ମୁକ୍ତି ପାଇଛନ୍ତି ହଁ ସେପଟରୁ ବାଟ ଓଷା ଚାଲିଛି ଆଉ ବାଟ ଓଷା ହଉଛି ମା ମାନେ ବଡ ଆଶା ଆକାଂକ୍ଷା ରଖିକିରି ପୂଜା ଉଜା କରୁଛନ୍ତି ଓଷା ବ୍ରତ କରୁଛନ୍ତି କିନ୍ତୁ ଫଳ ସେଭଳି ମିଳୁନି କଥାଟା ସିନା ସତ ହେଇଦେଲେ ହେଇଥାନ୍ତା ମୋ ଗାଁରେ ପୁରା ମୋ ଘର ପାଖରେ ଅନେକ ମା ମାନେ ପୂଜା ଓଷା ବ୍ରତ କରନ୍ତି ଶୀତ କାକରକୁ ବେଖାତିରି ହେଇ ବେଖାତିରି କରି ବହୁ ନୀତିନିଷ୍ଠ ହେଇକିରି ପୂଜା ଉଜା କରନ୍ତି କିନ୍ତୁ କହିଲା ବେଳକୁ ସେଗୁଡ଼ା ଦେହ ସହି ହଉନି ଛାତି ସହି ହଉନି ସେମାନଙ୍କର ପିଲାମାନେ କେତେବେଳେ ନା କେତେବେଳେ ସମସ୍ତଙ୍କ କଥା କହୁନି କେତେକ ଲୋକ ତାଙ୍କ ଭିତରେ ସେମାନେ ତାଙ୍କ ପିଲାକୁ ହରେଇଛନ୍ତି କୋଳରୁ ପିଲା ଚାଲିଯାଇଛି ଯୋଉ ଦୁଃଖର କଥା ଏହା ସତ୍ତ୍ୱେ ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ହେଇଥିଲେ ମଧ୍ୟ ଏହା ବାସ୍ତବତା ସହିତ କୌଣସି ତାଳମେଳ ନ ରଖୁଥିଲେ ବି ଲୋକ କରି ଚାଲିଛନ୍ତି ମାଆର ମନ ମାଆର ହୃଦୟ ସେ ତାଙ୍କର କରୁଛନ୍ତି କିନ୍ତୁ ନନା ଚଞ୍ଚକତା କରିକିରି ଯାହା ହଉ ଏତକ କାମ କରେଇ ଦେଇଛନ୍ତି ଚାଲିଛି ଚାଲିଛି ଆପଣମାନେ ଯାହା ବୁଝୁଥିବେ ରହିଲେ ଆଜ୍ଞା ନମସ୍କାର ଭିଡ଼ିଓଟି ଏବେ ଦେଖ।